ସେବା ସମସ୍ତଙ୍କର କରିବା, କିନ୍ତୁ ଆଶା କେଉଁଠୁ ମଧ୍ୟ ରଖିବା ନାହିଁ। କାରଣ ସେବାର ପ୍ରକୃତ ମୂଲ୍ୟ ଭଗବାନ ଦିଅନ୍ତି ମଣିଷ ନୁହେଁ। ଶୁଭ ସକାଳ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ଷ୍ଟଡି ଲାନ୍ସର ସ୍ୱତନ୍ତ୍ର ଉପସ୍ଥାପନା PDF ଡାଉନଲୋଡ଼କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଡ୍ୟୁଲ PDF ଡାଉନଲୋଡ଼। ମଡ୍ୟୁଲ PDF ଡାଉନଲୋଡ଼ କିପରି କରିବା, ତାକୁ ନୋଟ୍ରେ କିପରି ବ୍ୟବହାର କରିବା, ଏଇ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଅତିରିକ୍ତ ନିର୍ଦ୍ଦେଶକ ମିଶ୍ର ସାର୍ କଡ଼ା ତାଗିଦ କରିଛନ୍ତି, ଯେମିତି ହେଲେ ଆମକୁ ନୋଟ୍ ପ୍ରସ୍ତୁତ କରିବାକୁ ହେବ ଏବଂ ମେରିଟ୍ ସାର୍ଟିଫିକେଟ୍ ଯେଉଁ ପରୀକ୍ଷା ହେବ ସେଥିରେ ଆମକୁ ନିଶ୍ଚିତରେ 50% ନମ୍ବର ରଖିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ମୋର ଫାଇଲ୍କୁ ଯାଉଛି। ଏଠି ଡାଉନଲୋଡ଼ ହିଷ୍ଟ୍ରି ଯେଉଁ ରହିଛି, ଡାଉନଲୋଡ଼ ହିଷ୍ଟ୍ରି ମୁଁ ଦେଖୁଛି। ଦେଖନ୍ତୁ, ଏଠି ମୁଁ ଡାଉନଲୋଡ଼ କରିଛି ଏଇଟା ମଡ୍ୟୁଲ ନମ୍ବର 6 ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା 6.39 MB ଗୋଟିଏ ଫାଇଲ୍। ଏଠି ଦେଖନ୍ତୁ ଆସିଗଲା ଫାଇଲ୍ଟା, ମଡ୍ୟୁଲ 6 ସମ୍ପୂର୍ଣ୍ଣ PDFଟା ଏଠି ରହିଛି। ମୁଁ ସ୍କ୍ରୋଲ୍ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇ ଦେଉଛି। ପୁରା ଏ ଯେଉଁ ମଡ୍ୟୁଲଟା ରହିଛି, ଏ ମଡ୍ୟୁଲଟା ମୋର ବର୍ତ୍ତମାନ ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ରେ ସେଭ୍ ହୋଇକରି ରହିଯାଇଛି। ଆକୁ ମୁଁ ସାନ ବଡ଼ ଯେମିତି କରିବି ଦେଖିପାରିବି, ତାଠୁ ନୋଟ୍ ପ୍ରସ୍ତୁତ କରିପାରିବି, କିଛି ଅବଜେକ୍ଟିଭ କୋଶ୍ଚେନ୍ସ ପ୍ରସ୍ତୁତ କରିପାରିବି, ଏବଂ ଯେଉଁ ମେରିଟ୍ ସାର୍ଟିଫିକେଟ୍ ପାଇଁ ଏକ୍ଜାମ୍ ଅଛି, ମେରିଟ୍ ଟେଷ୍ଟ ଅଛି, ସେଥିପାଇଁ ପ୍ରସ୍ତୁତ ହୋଇପାରିବେ। ଆପଣମାନେ ମଧ୍ୟ ଠିକ୍ ଏହିଭଳି କରିପାରିବେ। ଏଇଟା ଦେଖୁଛନ୍ତି, ତାହେଲେ ଏଇ ଯେଉଁ PDF କେମିତି ଆସିଲା, କେଉଁଠୁ ଆସିଲା, ଏସବୁ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଆପଣଙ୍କ ଲାଇକ୍ଟା ମୁଁ ବାରମ୍ବାର କହୁଛି, ମୋ ପାଇଁ ଗୋଟେ ଶୁଭେଚ୍ଛା, ମୋ ପାଇଁ ଗୋଟେ ଆଶୀର୍ବାଦ। ଏଣୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଏବେ ଲାଇକ୍ ବଟନ୍ଟା ଟିପି ଦିଅନ୍ତୁ। ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି, ଏମିତି ଅନେକ ଭିଡ଼ିଓ ନେଇକରି ଆସିବି। ଦୟାକରି ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟାକୁ ଟିପି ଦିଅନ୍ତୁ, ଫଳରେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ଏବେ ଦେଖନ୍ତୁ, ଏଠି ମୋର ଯେଉଁ ଭିଡ଼ିଓ ଚାଲିଛି ତାର ଡେସ୍କ୍ରିପ୍ସନ୍ରେ ମୋର ମଡ୍ୟୁଲ 1, 2, 3, 4, 5, 6 ଲିଙ୍କ ଦେଇଦେଇଛି। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ତଳେ ଯେଉଁ ଡେସ୍କ୍ରିପ୍ସନ୍ ଦିଆଯାଇଛି ସେଥିରେ 1, 2, 3, 4, 5, 6 ମଡ୍ୟୁଲର ଲିଙ୍କ ଦିଆହେଇଛି। ତାକୁ ଆପଣ ଯଦି ଛୁଇଁଦେବେ ତାହେଲେ ଏଇଭଳି ଗୋଟେ ଆପଣ ସର୍ଫେସ୍ ଦେଖିବେ। ଏଠି ଦେଖନ୍ତୁ ଗୋଟେ ତୀର ଚିହ୍ନ ଅଛି, ଡାଉନଲୋଡ଼ ଅପସନ୍ ଦେଇଛି, ତାକୁ ଆପଣ କ'ଣ କରିବେ, ସର୍ବପ୍ରଥମେ କ୍ଲିକ୍ କରିବେ। ମୁଁ ଆଶା କରୁଛି ଆପଣ ମୁଁ ଯାହା କହୁଛି ବୁଝିପାରୁଥିବେ, ଠିକ୍ ଅଛି। ତାପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଏଇଭଳି ଆପଣଙ୍କର ଗୋଟେ ଅପସନ୍ଟେ ଆସିବ, ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, ଆପଣ ଯେକୌଣସି ଗୋଟେ ଆକାଉଣ୍ଟକୁ ଆପଣ ଚୁଜ୍ କରିବେ। ଏଠି ମୁଁ ମୋର ସ୍କୁଲ ଆକାଉଣ୍ଟକୁ ଚୁଜ୍ କରୁଛି, ସେଥିରେ ସେଭ୍ କରିବାକୁ ଚାହିଁବି। ଏଠି ଦେଖନ୍ତୁ ପୁରା ଗୋଲ୍ ଅଛି, ଗୋଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳେ ଓକେ କ୍ୟାନସଲ୍ ଓକେ ଲେଖା ହେଇଛି, ଓକେକୁ ଆମକୁ କ୍ଲିକ୍ କରିବାକୁ ହେବ। ଓକେକୁ ଯେମିତି ଆମେ କ୍ଲିକ୍ କରିଦେବା, ତାପରେ ଏହିଭଳି ଭାବରେ ଆପଣଙ୍କର ଯେଉଁ PDFଟି ରହିଛି ସେ ଡାଉନଲୋଡ଼ ହେବ। ଏଠି ଦେଖନ୍ତୁ ନୀଳ ଲାଇନ୍ଟା ଆଗକୁ ଆଗକୁ ଧୀରେ ଧୀରେ ବଢ଼ି ବଢ଼ି ଆଗକୁ ଯାଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଛୁଇଁଯିବ। ତାପରେ ସେ PDFଟା ଆପଣଙ୍କର ଗୁଗୁଲ୍ ଆକାଉଣ୍ଟକୁ ଚାଲିଯିବ, ଠିକ୍ ଅଛି। ଗୁଗୁଲ୍ ଆକାଉଣ୍ଟକୁ ଚାଲିଗଲା ପରେ ଏବେ ଆମର ଆହୁରି କିଛି କାମ ରହିଛି। ଏତିକିରେ ଆପଣଙ୍କର ଯେଉଁ ଏଇଟା ଗୁଗୁଲ୍ ଆକାଉଣ୍ଟକୁ ଗଲା, ଡ୍ରାଇଭ୍କୁ ଗଲା, କିନ୍ତୁ ଆମେ ଯଦି ଆଣ୍ଡ୍ରଏଡ଼୍ ଫୋନ୍କୁ ତାକୁ ଆଣିବାକୁ ଚାହୁଁଛୁ ତାହେଲେ ଆହୁରି ଆମକୁ କିଛି କାମ କରିବାକୁ ପଡ଼ିବ। ଏଠି ଦେଖନ୍ତୁ ଉପରେ ରାଇଟ୍ କର୍ଣ୍ଣର୍ରେ 3 ଡଟ୍ ଅଛି, ଦେଖିପାରୁଛନ୍ତି ଆପଣମାନେ ସମସ୍ତେ ଉପରେ ଯେଉଁ ରାଇଟ୍ କର୍ଣ୍ଣର୍ରେ 3 ଡଟ୍ ଅଛି, ତାକୁ ଏବେ ଆପଣ କ'ଣ କରିବେ, କ୍ଲିକ୍ କରିଦେବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇ ଯେଉଁ 3 ଡଟ୍ ଅଛି ତାକୁ ଆମେ କ୍ଲିକ୍ କଲାପରେ ପୁଣି ଆମକୁ କିଛି ଅପସନ୍ ଦେଖାଇବ। କ'ଣ ସବୁ ଅପସନ୍ ଦେଖାଇବ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇ ଦେଉଛି, ଭଲ କରି ଆପଣ ଦେଖିନିଅନ୍ତୁ, ତାପରେ ଆପଣଙ୍କୁ କ'ଣ କରିବାକୁ ହେବ ଜାଣିନିଅନ୍ତୁ। ଏମିତି କିଛି ଅପସନ୍ ତାପରେ କ୍ଲିକ୍ କଲାପରେ ଆସିଯିବ। ଏଠି ଦେଖନ୍ତୁ ଗୋଟେ ଜାଗାରେ ଅଛି, ଏଠି ଡାଉନଲୋଡ଼ ଅପସନ୍ଟା ରହିଛି, ତାପରେ କ'ଣ କରିବେ ଆପଣ ସେ ଡାଉନଲୋଡ଼ ଅପସନ୍ଟାକୁ କ୍ଲିକ୍ କରିଦେବେ। ଯେମିତି ଡାଉନଲୋଡ଼ ଅପସନ୍ଟାକୁ କ୍ଲିକ୍ କରିଦେବେ ତାପରେ ଡାଉନଲୋଡ଼ ହେବା ଆରମ୍ଭ କରିଦେବେ। ଏଇଭଳି ଭାବରେ ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ
6টি যাক মডুল কু র যে পিডিএফ রয়েছে সেই পিডিএফ কু আপন ডাউনলোড করিকরে আপনক মোবাইল ফোন রে অ্যান্ড্রয়েড ফোন রে সাইতি করি রাখি পারিবে এবং যেতেবেলে আপনক দরকার পড়িব নোটস প্রস্তুত করিবা পাই পড়িবা পাই পরীক্ষা পাই প্রস্তুত পাই তাকো আপন ব্যবহার করি পারিবে আশা করছি আপন মানে ভিডিওটি কু ভালো আর বুঝি পারিতো শুনি পারিতো জানি পারিতো মোর অনুরোধ আপনি যদি নয় করে ভিডিওটি দেখুঁচ তাহলে সবসক্রাইব করে মতো আশীর্বাদ টিকিয়ে করতু এইভাবে নয় নয় ভিডিও নেই আসুবি আপন মানুষ সমস্ত বহু বহু ধন্যবাদ নমস্কার।